ମୋ ନାଁ ଜଗଦୀଶ ପଣ୍ଡା, ମାଆଙ୍କ ପୂଜକ। ଏ ହେଉଛି ନିଜ ମାଆଙ୍କର ନିଜ ପୀଠ, ନିଜ ବାଙ୍କେଶ୍ୱରୀ। ଏ ମାଆଙ୍କର ମୁଖ୍ୟ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା, ଆଉ ପ୍ରତି ଶିବରାତ୍ରି ପରଠୁ ଶିବରାତ୍ରି ପରଠୁ ଦୋଳ ପୂର୍ଣ୍ଣିମା, ତା ବାଦେ ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତି ବାରରେ ମାଆଙ୍କର ପ୍ରବଳ ଭିଡ଼। ମାନସିକ ଯେଉଁମାନଙ୍କର ପିଲାମାନେ ବାଳକ ରୋଷେଇ କରିବାରେ ବାର ଜାଗାରେ 20,000 25,000 40,000 ପାଖାପାଖି ଲକ୍ଷେ ପାଖ ଲୋକ ଜମା ହେଉଛନ୍ତି, ପ୍ରବଳ ଭିଡ଼। ପ୍ରତି ମଙ୍ଗଳବାର ମାଆଙ୍କର ପ୍ରତି ମଙ୍ଗଳବାରରେ ମାନସିକ ଯେଉଁମାନଙ୍କର ରୋଷେଇବାସ କରି ଛେଦ କରିକିରି ମାନସିକ ପୂରଣ କରି ପିଲାମାନଙ୍କୁ ବାଳ କାଢ଼ିକିରି ରୋଷେଇବାସ କରି ସବୁ ବନ୍ଧୁବାନ୍ଧବ ଆଣି ଯିବେ। ତାର ପ୍ରବଳ ଭିଡ଼ ମଙ୍ଗଳବାର ରବିବାର ପ୍ରବଳ ଭିଡ଼। ଯେଉଁମାନେ ମାନସିକ କରିଛନ୍ତି ବୁଦା ଛେଳି ସହିତ ମାନସିକ କରିଥାଉଛନ୍ତି, ଆସିକିରି ସେ ବାରରେ ଆସିକିରି ମାନସିକ ପୂରଣ କରି ଛେଦି ପକାଇକିରି ଯାଉଛନ୍ତି। ବହୁତ ଲୋକଙ୍କର ଇଷ୍ଟଦେବୀ ହିସାବରେ ତରାତାରୀ ବାଙ୍କେଶ୍ୱରୀ ହେଲେ ଆଇନ, ବାଙ୍କେଶ୍ୱରୀ ହେଉଛନ୍ତି ବଡ଼ ଭଉଣୀ, ତରାତାରୀ ହେଉଛି ସାନ ଭଉଣୀ। ବାଙ୍କେଶ୍ୱରୀ ମାଆଙ୍କର ଫାଲ୍ଗୁନ ମାସ ମଙ୍ଗଳବାର ତାଙ୍କ ଯାତ୍ରା ପର୍ବ ଛାଡ଼ିଲେ ଫାଷ୍ଟ ସାନ ଭଉଣୀ ତରାତାରୀଙ୍କର ଚୈତ୍ର ମାସ ମଙ୍ଗଳବାର ହୁଏ। ଜାଗିଲି ପାତ୍ର ଚୈତ୍ର ମାଆଙ୍କର ମେନ୍ ପର୍ବ ହେଉଛି ଫାଲ୍ଗୁନ ମାସ, ଫାଲ୍ଗୁନ ମାସ ଆରମ୍ଭରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କର ପୁରା ମାସରେ ମାଆଙ୍କର ଯାତ୍ରା। ଆଉ ଚୈତ୍ର ମାସରେ ଏଇଟା ଫାଷ୍ଟ ମଙ୍ଗଳବାର ବହୁତ ବଡ଼ ଭିଡ଼ ହେଉଛନ୍ତି, ଆଉ ସେକେଣ୍ଡ ଥାର୍ଡ ମଙ୍ଗଳବାର ମଧ୍ୟ ପ୍ରାୟ 20,000 ଲୋକ ପର୍ଯ୍ୟନ୍ତ ହେଉଛି ଭିଡ଼ ହେଉଛନ୍ତି। ପାଣିର ଅବସ୍ଥା ହେଉଥିବାର ବର୍ଷା ଯୋଗୁଁ ପାଣିର ସୁବିଧା ହେଉଛି, ଆଉ ଲୋକ ଗୋଟେ ଶକ୍ତିପୀଠ ଗୋଟେ ମାଂସ କରି ଯାଇଥାନ୍ତି, ତାଙ୍କର ମାଂସ ପୂର୍ଣ୍ଣ ହେଲା ପରେ ଆସିକି ଯିବା ଯୁଗୁଡ଼ା ସବୁ ଗୋଳି ଦେଇକି ପ୍ରସାଦ ସେବନ କରିଯାଉଛନ୍ତି। ସୁନିତା ସୁବିଧି ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ତାଙ୍କ ପାଖକୁ ପିଲାଙ୍କ ବାଳ କାଢ଼ିବା ପାଇଁ ଆସିଛୁ, ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ ଆସିଛୁ, ଏମିତି ବୁଲିବା ପାଇଁ ଆସିଲୁ, ଦେଖିବା ପାଇଁ ଭଗବାନଙ୍କୁ ଦେଖିବା ପାଇଁ। ସବୁ ବର୍ଷ ଆସିଛୁ, ଛୋଟ ଆମର ଇଷ୍ଟ ଦେବତା ବାଙ୍କେଶ୍ୱରୀ, ସେଥିଯୋଗୁଁ ଆମେ ଏଇଠି ଏକା ଆମ ପିଲାମାନଙ୍କ ପ୍ରଥମ ବାଳ ଯାହା କାଢ଼ିବୁ ଏଇଠି ଏକା କାଢ଼ୁ, ଆମେ ଯାହା ମାନସିକ କରୁ ଏହା ଆମର ପୂରଣ ହେଉଛି। ସେଥିଯୋଗୁଁ ଆମେ ଯାହା ଆମକୁ ଦରକାର ମଧ୍ୟ ଆମେ ମାନସିକ ରଖିପାରୁଛୁ, ଖାଲି ଦିନରେ ବି ବାଙ୍କେଶ୍ୱରୀଙ୍କ ପାଖେ ବୁଲିବା ପାଇଁ ଆସୁଛୁ। ବାଙ୍କେଶ୍ୱର ହେଉଛି ଆମର ଇଷ୍ଟ ଦେବତା।